ଯାହାର ଦେହରେ ଜୀବନ ଭରୁଛନ୍ତି ମହିଳା ଦଳ। କଠିନ ମାର୍ବଲକୁ ଖୋଦେଇ କରି ଗଢ଼ୁଛନ୍ତି ଦେବାଦେବୀଙ୍କ ମୂର୍ତ୍ତି ସାଙ୍ଗକୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି। ପଥରରେ ମୂର୍ତ୍ତି ଗଢ଼ିବା କାମ ଦିନେ କେବଳ ପୁରୁଷଙ୍କ ନିୟନ୍ତ୍ରଣରେ ଥିବାବେଳେ ଏବେ ଏଭଳି କାରିଗରୀକୁ ଆୟତ୍ତ କରି ଜୀବିକାର ପ୍ରମୁଖ ମାଧ୍ୟମ କରିଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ଛାଣିପୁର ପଞ୍ଚାୟତ ଅଧୀନସ୍ଥ କରମୁଆ ଗ୍ରାମର ମା କ୍ଷେତ୍ରପାଳ ପ୍ରଡ୍ୟୁସର ଗ୍ରୁପ୍ର ମହିଳା ଅଂଶୀଦାର। 10 ଜଣ ମହିଳାଙ୍କୁ ନେଇ ପ୍ରଥମେ ସେମାନେ ମା କ୍ଷେତ୍ରପାଳ ସ୍ୱୟଂ ସହାୟକ ଦଳ ଗଢ଼ିଥିଲେ, ପରେ ଏହାକୁ ଉତ୍ପାଦିକା ଦଳରେ ପରିବର୍ତ୍ତିତ କରି ଆରମ୍ଭ କରିଛନ୍ତି ମାର୍ବଲ ପ୍ରସ୍ତୁତ ବିଭିନ୍ନ ଘରକରଣା ଆଉ ସାଜସଜା ସାମଗ୍ରୀ। ଘର କାମ ସରିବା ପରେ ଅପରାହ୍ନରେ 2 ଘଣ୍ଟା ସମୟ ଦେଇ ସ୍ୱରୋଜଗାରୀ ହେବାର ଏହି ଯାତ୍ରାରେ ଖୁସି ଥିବା କହିଛନ୍ତି ଦଳର ସଭ୍ୟା। ଟୁଲି ତିଆରି ହେଉଛି, ବାସନ ଆଉ ଦୀପ, ମଶା ଧୂପ ଷ୍ଟାଣ୍ଡ, 2-5 କାମ କରୁଛି। କାମ ସାରିକିରି ଘର କାମ ସାରିକିରି ଆସି 2-5 କାମ କରୁଛି। ଆମେ ତ ସବୁବେଳେ ଯେଉଁ ଇଏ କରିକି ଆସୁଛୁ ଘରେ କାମଧନ୍ଦା ସାରିକି ଏଠି କାମ କରିକିରି, ସରକାର ସହଯୋଗ କରନ୍ତେ ଆମର ଘର ଗୋଟିଏ ମିଳନ୍ତା, ଆମେ ଘରେ ରହିକିରି କାମ କରିକି ଛାଡ଼ିଥାନ୍ତି। ଆମେ ଆଜ୍ଞା ଖୁସି ତ ଅଛୁ, ଆଉ ଆସୁଛୁ 2 ପରେ ଘରର ସବୁ କାମ ସାରିକିରି, ରୋଷେଇବାସ କରିସାରି ଅଲଗା ଟାଇମ୍ 2-5 ଯାଇ କାମ କରୁଛୁ। ଅଧିକା ହେଲେ ଟିକେ ଆମେ ଯଦି ଅଲଗା ଜାଗାକୁ ଟିକେ ନିଅନ୍ତୁ, ସରକାର ଯଦି କରନ୍ତି ଭଲସେ ବିକ୍ରି ହୁଅନ୍ତା, ବିକ୍ରି ହେଲେ ଆମେ ଟିକେ ଲାଭ ପାଆନ୍ତୁ। ଖୋଲା ଆକାଶ ତଳେ ତିଆରି ଚାଲିଛି ମାର୍ବଲ ଖୋଦେଇ। ଖୋଦେଇ ସରିଥିବା ସାମଗ୍ରୀଗୁଡ଼ିକରେ ଦିଆଯାଉଛି ରଙ୍ଗ। ଘର କାମରୁ ସମୟ ବାହାର କରି ଏଭଳି କାମରେ ନିୟୋଜିତ ଅଛନ୍ତି ମା କ୍ଷେତ୍ରପାଳ ଉତ୍ପାଦିକା ଦଳର ସଦସ୍ୟା। କଠିନ ମାର୍ବଲକୁ ସୁନ୍ଦର ରୂପ ଦେବା ଭଳି କାରିଗରୀ ସେମାନେ ବିଶିଷ୍ଟ ପଥର ଶିଳ୍ପୀ ନରେନ୍ଦ୍ର କୁମାର ବାରିଙ୍କ ଠାରୁ ହାସଲ କରିଛନ୍ତି। କଟକରୁ ମାର୍ବଲ ଓ ରଙ୍ଗ କିଣି ଆଣି ତିଆରି କରୁଛନ୍ତି କପ୍, ପ୍ଲେଟ୍, ଦୀପ, ଧୂପଷ୍ଟାଣ୍ଡ ସାଙ୍ଗକୁ ଛୋଟ ବଡ଼ ତୁଳସୀ ଚଉରା। ଫେବ୍ରିକ୍ କଲର୍ ଦେଇ ସାମଗ୍ରୀଗୁଡ଼ିକୁ ମୂଲ୍ୟଯୋଗ ସହିତ ବଜାରରେ ପହଞ୍ଚାଯାଉଛି। ବିଭିନ୍ନ ମେଳାରେ ଅଂଶଗ୍ରହଣ କରି ସେମାନେ ସାମଗ୍ରୀଗୁଡ଼ିକ ବିକ୍ରି କରିପାରିବା ସହିତ ଅନେକ ସମ୍ମାନ ପାଇଥିବା କହନ୍ତି ଦଳର ସମ୍ପାଦିକା ମଧୁସ୍ମିତା ବାରିକ। ମଧୁସ୍ମିତା କହନ୍ତି ନିୟମିତ ବଜାରର ସୁବିଧା ମିଳିଲେ ଅଧିକ ଉତ୍ପାଦନ ସାଙ୍ଗକୁ ଅଧିକ ରୋଜଗାର ହୋଇପାରନ୍ତା। ଆମର ଜଣେ ଉଦ୍ୟୋଗୀ ମିସ୍ତ୍ରୀ ଅଛନ୍ତି, ମିଷ୍ଟର ନରେନ୍ଦ୍ର କୁମାର ବାରିକ, ଯିଏକି ଓଡ଼ିଶାର ଗୋଟିଏ 1 ଆର୍ଟିଜନ୍। ତାଙ୍କଠାରୁ ଆମେ ବର୍ତ୍ତମାନ ଶିଖୁଛୁ ଆଉ କାମ ମଧ୍ୟ କରୁ। ପ୍ଲେଟ୍ର ଆସୁଛି କେତେ ମାର୍ବଲ, ଆଉ କେତେ ଗୁଡ଼ିଏ ମୁଣ୍ଡା ଦାନିଆ ମାର୍ବଲ ଆସୁଛି, ଯେଉଁ ମାର୍ବଲକୁ କି ଆମେ କାର୍ଭିଂ କରିକି ମାନେ ଖୋଦେଇ କରିକିନା ମୂର୍ତ୍ତି ଷ୍ଟାଚ୍ୟୁ ସବୁ ଟାଇପ୍ର ତିଆରି କରୁଛୁ। ଆଉ କେତେବେଳେ ହେଉଛି ପ୍ଲେଟ୍ ଟାଇପ୍ର, ଯେଉଁ ଟାଇପ୍ର ହେଉଛି ପ୍ଲେଟ୍ଟାକୁ ସାଧାରଣତଃ ଆମେ ଆଧିରେ ବି ସେପ୍ ବନେଇ ସାରିଲା ପରେ ଆଧିରେ କଲର୍ଫୁଲ୍ କଲା ପରେ ଆକୁ ଆମେ ଡିଜାଇନ୍ ବନାଉଛୁ। ସରକାରଙ୍କ ପାଖରେ ଯିଏକି ଆମକୁ ଟିକେ ମାର୍କେଟିଂର ବ୍ୟବସ୍ଥା କରନ୍ତୁ, ଯେ ମାର୍କେଟିଂ କରିବା ଦ୍ୱାରା ଆମେ ଆମ ଜିନିଷଟାକୁ ବଢ଼େଇ ପାରିବୁ, ତା ସହିତ ଅନ୍ୟ କେତେ ଗୁଡ଼ିଏ ଉଦ୍ୟୋଗୀ ମଧ୍ୟ ଆମେ ରଖିପାରିବୁ। ଦିନେ ପଥର କାରିଗରୀରେ ଉତ୍କର୍ଷ ସୃଷ୍ଟି କରୁଥିଲେ ପୁରୁଷ ଶିଳ୍ପୀ, ଆଜି ମହିଳାମାନେ ଏ କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରଦର୍ଶିତ କରିବା ସହିତ ହୋଇପାରିଛନ୍ତି ସ୍ୱରୋଜଗାରୀ। ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।